ମନେ ରଖନ୍ତୁ ମନେ ରଖନ୍ତୁ ଓଡ଼ିଶା ଯାତ୍ରା ଜଗତର ଯାତ୍ରା ପ୍ରେମୀ ଦର୍ଶକ ଦର୍ଶିକା ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଓଡ଼ିଶା ଯାତ୍ରା ଜଗତରେ ଚହଳ ସୃଷ୍ଟି କରିଥିବା ଯାତ୍ରା ଜଗତର ବିବାଦିଆ ଅଭିନେତ୍ରୀ ରାନୀ ପଣ୍ଡା ଓଡ଼ିଶା ଯାତ୍ରା ଜଗତର ବିବାଦିଆ ଅଭିନେତ୍ରୀ ରାନୀ ପଣ୍ଡା ଆପଣମାନେ ତାଙ୍କୁ ଦେଖିବାକୁ ପାଇବେ ପୁଣି ଥରେ ଦୀର୍ଘ 3 ବର୍ଷ ପରେ ପୁଣି ଥରେ ଆପଣମାନେ ତାଙ୍କୁ ଦେଖିବାକୁ ପାଇବେ ଓଡ଼ିଶା ଯାତ୍ରା ମହାସମର ଯାତ୍ରା ମହାଯୁଦ୍ଧ ଖଣ୍ଡଗିରି ମେଳାରେ। ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ଦର୍ଶିକା ଆପଣମାନଙ୍କର ପ୍ରିୟ ବିବାଦିଆ ଅଭିନେତ୍ରୀ ରାନୀ ପଣ୍ଡା ତାଙ୍କୁ ଆପଣମାନେ ଖୁବ୍ ଶୀଘ୍ର ଦେଖିବାକୁ ପାଇବେ 2023 ମସିହା ଖଣ୍ଡଗିରି ଯାତ୍ରା ମହାକୁମ୍ଭରେ। ହଁ ଦର୍ଶକ ବନ୍ଧୁ, ଯାତ୍ରା ଜଗତର ଅଗ୍ରଣୀ ଯାତ୍ରାନୁଷ୍ଠାନ ଶ୍ରୀଯୁକ୍ତ ମୁକ୍ତିକାନ୍ତ ସାମଲ ପେଣ୍ଟୁ ବାବୁଙ୍କ ପ୍ରଯୋଜିତ ପଞ୍ଚୁ ବାବୁଙ୍କ ପରିଚାଳିତ ଯାତ୍ରା ଜୁଏଲ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଯାତ୍ରା ସ୍ୱର୍ଣ୍ଣ ମନ୍ଦିର। ହଁ ଦର୍ଶକ ବନ୍ଧୁ, ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ମଞ୍ଚରେ ଖଣ୍ଡଗିରି କୁମ୍ଭ ମେଳାରେ ଖଣ୍ଡଗିରି ଯାତ୍ରା ମହାସମରରେ ଆପଣମାନେ ଦେଖିବାକୁ ପାଇବେ ଆପଣମାନଙ୍କର ପ୍ରିୟ ବିବାଦିଆ ଅଭିନେତ୍ରୀ ରାନୀ ପଣ୍ଡାଙ୍କୁ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ମଞ୍ଚରେ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର 4/2/2023 ଠାରୁ 10/2/2023 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ ଖଣ୍ଡଗିରି କୁମ୍ଭ ମେଳାରେ। ଯାତ୍ରା ଜୁଏଲ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଏ ବର୍ଷ ଖଣ୍ଡଗିରି କୁମ୍ଭ ମେଳାରେ ଦର୍ଶକମାନଙ୍କୁ ଭେଟିଦେବ ତାର ବହୁ ଚର୍ଚ୍ଚିତ ନାଟକ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା। ଆଖିଏ ଲୁହକୁ ଛାତିଏ କୋହ, ତୁ ହସୁଥିବୁ ମୁଁ କାନ୍ଦୁଥିବି। ଏଥିସହିତ ଆଉ ଏକ ବିସ୍ଫୋରକ ନାଟକ ଏତେ ଦୁଃଖ କାହିଁ ଦେଲୁ ଦୈବ। ଦମଦାର ମେଲୋଡ଼ି, ଦମଦାର ରେକର୍ଡ ଡ୍ୟାନ୍ସ, ଦମଦାର ଷ୍ଟାରକାଷ୍ଟ, ଦମଦାର ନାଟକ, ଦମଦାର ସାଜସଜ୍ଜାକୁ ନେଇ ଯାତ୍ରା ମହାକୁମ୍ଭ ଖଣ୍ଡଗିରି କୁମ୍ଭ ମେଳା ପାଇଁ ଏବେଠାରୁ ଜୋରସୋର